Amerika City Somalani. শান্তি শৃঙ্খলাରେ ବସିକି ସମସ୍ତେ ଏଇ ଯାତ୍ରାଟିକି ଆପଣମାନଙ୍କର ଆପଣମାନେ ଏଇ ଯାତ୍ରାଟିକି ଶୃଙ୍ଖଳା ସହିତ କରେଇ ନିଅନ୍ତୁ।
ଆମର ଭିଡ଼ିଓ କରିଥା ହ୍ୟାଲୋ ଗାଇସ୍ ଆପଣ ମାନେ ଦେଖିପାରୁଥିବେ ଆଜି ନବମୀ 10 ଦିନ ଏକାଥରେ କହିଲି ତୁ କରିବୁ ବୋଲି ଭାଇ ଲାନେ କିଛି ଆମକୁ ଅଛି ପରା ତୁ କଣ ମୁଁ ତାକୁ କହିବି ୟୁଟ୍ୟୁବରେ ଛଡ଼ା ହେଲେ ପଇସା ମିଳୁଛି।
खोल बताओ
ଭାବର